ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ମିନି ବ୍ଲଗ୍କୁ। ଆପଣମାନେ ତ ଜାଣିଛନ୍ତି, ସୋମବାର ମାନେ ଆମ ଘରେ ଡାଲମାଟା ହବା ନିଶ୍ଚିନ୍ତ। ଟିଫିନରେ ଦେଇଥିଲି ଡାଲମା, ପରଟା, ତା ସହିତ ରାବିଡ଼ି। ଆଉ ଜଳଖିଆରେ ଖାଇବା ପାଇଁ କରିଥିଲି ଚକୁଳିକୁ ମଟର ତରକାରୀ। ରୋଷେଇ ସବୁ ସାରି ସାରିଲା ପରେ ମୁଁ ଯାଇଥିଲି ମନ୍ଦିର, ମାନେ ମହାଦେବଙ୍କ ମନ୍ଦିର ଦର୍ଶନ କରିବାକୁ। ତାପରେ ଆଜି ହେଉଛି ମହାବୀରଙ୍କ ମନ୍ଦିରରେ ପଞ୍ଚତୀର୍ଥ ପୂର୍ଣ୍ଣିମା ଯିବା 5 ଦିନରେ ପଞ୍ଚତୀର୍ଥ ଏଠି ହୁଏ। ମତେ ଏମିତିଆ ଜାଗା ବହୁତ ପସନ୍ଦ, ଯୋଉଠିକି କେବଳ ଠାକୁରଙ୍କ ନାଁ ହିଁ ଚାରିପଟେ ଶୁଭୁଥିବ। ତାପରେ ଆମେ ବି ଯାଇଥିଲୁ ମହାବୀରଙ୍କ ଦର୍ଶନ କରିବାକୁ। କିନ୍ତୁ ମୋ ଝିଅକୁ ଖାଲି ଚାରିଆଡ଼େ ଖାଲି ଖେଳନା ହିଁ ଖେଳନା ଦିଶୁଥିଲା। କଣ କରିବ, ଏତେ ଖେଳନା ଦେଖି ପିଲାଟା ତ ପୁରା ବାୟା ହେଇଯାଉଥିଲା, କୋଉଟା ନବ, କୋଉଟା ନବ ବୋଲି। ବହୁତ କଷ୍ଟରେ ତାକୁ ବୁଝେଇ ସୁଝେଇକି ଆମେ ଆସିଥିଲୁ ହେରି, କାହିଁକି ନା ଆମେ ରାତିରେ ଆସିବୁ ବୋଲି। ସବୁ ତୀର୍ଥ ଜାଗା ବୁଲିକି ଆସିଲା ପରେ ଏଇଠି ହଉଛି ଲାଷ୍ଟ, ମାନେ ପୁରୀର ହଉଛି ଲାଷ୍ଟ। ଆଉ ଆଜି ମହାବୀରଙ୍କ ପାଦ ଛୁଇଁବାକୁ ଦେବେ ବୋଲି ଏତେ ଗହଳି ହୋଇଥିଲା ଏଠି। ବର୍ଷକୁ ଗୋଟେ ଦିନ ହିଁ ଠାକୁରଙ୍କ ପାଦ ଛୁଇଁବାକୁ ଦେବେ ଆଉ ପରିକ୍ରମା କରିବାକୁ ଦେବେ ବୋଲି ଏତେ ଗହଳି ଆଜି। ଆଉ ସବୁ ସବୁ ବାହାର ଲୋକ ହିଁ ଆସିଥିଲେ। ବୁଲିବାକୁ ଯିବୁ ବୋଲି ମତେ ଆଜି ମୋର ଖର୍ଚ୍ଚ ମିଳିଯାଇଛି। ଆଜି ରାତିରେ ବୁଲାଟା ହବ।